ମୋର ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ, ଆମେ ତ ଏବେ ବୃଦ୍ଧ ଆଉ ବୃଦ୍ଧ ଅବସ୍ଥାରେ, ତମକୁ ଏତେ ଦିନ ହେଲା ଦେଖିନି, ଟିକେ ନିଧିବନ ଆସିବ। କୃଷ୍ଣ ବୃଦ୍ଧ ବୟସରେ ନିଧିବନ ଗଲେ। ରାଧା ତାଙ୍କୁ ଆଗେ କହିଲେ ଯେ ଗୋଟେ କାମ କର କୃଷ୍ଣ, ଆଗ ତମ ହାତରୁ ସେ ଶଙ୍ଖଟା କାଢ଼ିକି ତଳେ ଥୋଇଦିଅ। କୃଷ୍ଣ ତଳେ ଥୋଇଲେ। କହିଲେ ଏବେ ଚକ୍ରଟା ବି ତଳେ ଥୋଇଦିଅ। କୃଷ୍ଣ ତଳେ ଥୋଇଲେ। କହିଲେ ମୁଁ ଏସବୁ ତଳେ କାହିଁ ରଖିବାକୁ କହିଲ? ନା ନା ନା, ମୋ ବଂଶୀ ଧରିଥିବା କୃଷ୍ଣକୁ ମୁଁ ଦେଖିବାକୁ ଚାହେଁ। ନେ, ତୋ ବଂଶୀ ସେଦିନଠୁ ମୁଁ ସାଇତି ରଖିଛି, ନେ ତୁ ଟିକେ ବଜା, ମୁଁ ଶୁଣିବି। କୃଷ୍ଣ ବଜେଇଲେ। ରାଧା କହିଲେ ନା ନା, ତୁ ଏ ଶିଆଳି ଲତାରେ ଆଉଜି ପଡ଼, ମୁଁ ତ କୋଳରେ ଶୋଇବି। କୃଷ୍ଣ ଶିଆଳି ଲତାକୁ ଆଉଜି ବଂଶୀ ବଜେଇଲେ, ରାଧାରାଣୀ ତାଙ୍କ କୋଳରେ ଶୋଇଲେ। ସାରା ଦୁନିଆକୁ ମାୟାବୀ ହେଇଥିବା କୃଷ୍ଣ ରାଧାଙ୍କ ମାୟା ବୁଝିପାରିଲେନି। କୃଷ୍ଣ ବଂଶୀ ବଜାଉଛନ୍ତି, ରାଧା କୃଷ୍ଣଙ୍କ କୋଳରେ ଦେହତ୍ୟାଗ କଲେ। ବାଃ।